ଓଡ଼ିଶାର ଯେତେ ବ୍ଲକ ହେଡ଼କ୍ୱାର୍ଟର ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଡିମାଣ୍ଡ ହେଉଛି ଯେ ଆମର ଯେଉଁ ପିଏମ୍ ଜିକେୱାଇ ର 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ତୁରନ୍ତ ଲାଗୁ କରନ୍ତୁ। ଆମର ଧାନ ଉଷୁନା ଧାନ କ୍ରୟ କରିବାକୁ ନିଷ୍ପତ୍ତି କରନ୍ତୁ, ବକେୟା ଟଙ୍କା ଓଡ଼ିଶାକୁ ଦିଅନ୍ତୁ ଏବଂ ଏ ସମସ୍ତ କଥାକୁ ନେଇ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ ତାରିଖ ମୁଁ ଆଉଥରେ ଦେଇଦେଉଛି, 14 ତାରିଖ ଦିନ ପୂର୍ବାହ୍ନରେ ରାଜଭବନ ସମ୍ମୁଖରେ ଆନ୍ଦୋଳନ ହେବ ଏବଂ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। 15 ତାରିଖ ଦିନ ଓଡ଼ିଶାର ଯେତେ ପଞ୍ଚାୟତ ଅଛି ସବୁ ହେଡ଼କ୍ୱାର୍ଟର ଆଗରେ ସାମୂହିକ ଅଂଶଗ୍ରହଣ କରିବେ ବା ଆନ୍ଦୋଳନ କରିବେ ଏବଂ 16 ତାରିଖ ଦିନ ଆମର ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମର ଧାରଣା ଦିଆଯିବ, ବିକ୍ଷୋଭ କରାଯିବ ଏବଂ ସ୍ମାରକପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦିଆଯାଉଛି କେତୋଟି ପଏଣ୍ଟ ଉପରେ ମୁଁ ଆଜି କନଫରେନ୍ସରେ ଆପଣମାନଙ୍କ ସମ୍ମୁଖରେ ଆଣିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟ୍ରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଉଷୁନା ଧାନ ଉଠେଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି, ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି, ତାହେଲେ ଅନ୍ୟ 29 ଜିଲ୍ଲାର ଭାଗ୍ୟ କ'ଣ ହେବ ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁଁରୁ ଭାରତବର୍ଷର ବିଶେଷ କରି ଚାଷୀ ମୂଲିଆ ଗରିବ ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3,25,00,000 ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ତେଣୁକରି ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର 1,00,000,000 ଚାଷୀଙ୍କୁ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଏବଂ ଏହାଦ୍ୱାରା ଆଉ ଗୋଟେ ମଧ୍ୟ ଏଫେକ୍ଟ ଅଛି, ସେଇଟା ହେଉଛି ଯେତେବେଳେ ଚାଉଳ ଉଠେଇବାର ପରିଣାମ କମେଇବେ, ଓଡ଼ିଶାରେ ଯେହେତୁ ଧାନର ଉତ୍ପାଦନ ଅଧିକା ଏବଂ ଆମେ 3rd-largest ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଉଭା ହେଇଛୁ ଏବଂ ଏ ବର୍ଷ ବିଶେଷ କରି ଏତେ ଭଲ ଧାନ ହେଇଛି ଯାହାଫଳରେ ଚାଷୀକୂଳଙ୍କର ଧାନକୁ ନେବା ନିହାତି ଜରୁରୀ। ଯେତେବେଳେ ଚାଉଳ କମେଇ ଦିଆଯାଉଛି ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟ୍ରେ, ତାପରେ କୋଭିଡ଼ର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତା'ର କ୍ୟାସ୍କେଡ଼ିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏ ସମସ୍ତ କଥାକୁ, ଏସବୁ ସତ୍ତ୍ୱେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀକୂଳଙ୍କର ଯେଉଁ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ
गवर्नर हाउस रे गवर्नर हाउस सामने आंदोलन करिवु एवं गवर्नर को आम स्मारक पत्र देवु माननीय राष्ट्रपति उद्देश्य एवं 15 तारीख दिन ओडिशार जिते ग्राम पंचायत अच्छी तार हेडक्वार्टर गोटे आमर आंदोलनात्मक कार्यक्रम हम जोटा कि जो थे कि आमर चाषीकूल एवं दलर शह शह कर्मी शुभेच्छु समर्थक से सामूहिक आंदोलन रे बा सामूहिक अंशग्रहण करिवे एवं 16 तारीख दिन ओडिशार जिते ब्लॉक हेडक्वार्टर अच्छी एवं जिला हेडक्वार्टर विशेषकर जिलापाल कार्यालय सम्मुखरे आमर विक्षोभ प्रदर्शन कराजिबो एवं डिमांड होची जे आमर जो पीएम जिके वाई रो 5 केजी चावल जो काटिछन्ते ताकु तुरंत लागू करंतु आमर धान उष्णा धान क्रय करिवाकु निष्पत्ति करंतु बकेया टंका ओडिशा को दियंतु एवं ए समस्त कथा को नहीं आमे आंदोलन करिवु। आंदोलन तारीख मा उतरे दे दोची 14 तारीख दिन पूर्वानरे राजभवन सम्मुखरे आंदोलन हबो एवं स्मारक पत्र दिया जिवो राष्ट्रपति के उद्देश्य रे। 15 तारीख दिन ओडिशार जिते पंचायत अच्छी सब हेडक्वार्टर आगे सामूहिक अंशग्रहण करिवे बा आंदोलन करिवे एवं 16 तारीख दिन आमर प्रति ब्लॉक हेडक्वार्टर एवं जिला हेडक्वार्टर जिलापाल ऑफिस सम्मुखरे आमर धारणा दिया जिवो विक्षोभ करा जिवो एवं स्मारक पत्र माननीय राष्ट्रपति उद्देश्य प्रदान करा जिवो। आमे मु आउ थरे आपनु रिपीट करि दउची कोविड जोगु भारतवर्षर गरीब गुरुबा चासी मेहनती मणिशंकर अर्थनीति भुशुड़ी पड़ी ताकू सुधारिबाकू किछि वर्ष लागि जाय पारे। ए परिप्रेक्षीरे केन्द्र बजेट्रु 20,000 कोटी टंका काटि दियागला एवं एही जो 5 केजी चाउल दिया हेतला ताकु मध्य बंद कर दियागला। ओडिशा भली राज्य विशेष भाव अधिका क्षतिग्रस्त होउची हम हबो एवं तार कैसकेडिंग इफेक्ट होउची जे धान प्रोक्योरमेंट मध्य व्याहत हबो कारण जे चाउल उठाण बेसी न होई पारिबो आमर जेमिति 18 लाख मेट्रिक टन रु ताकु 4 लाख मेट्रिक टन कमाई देसिनि एपटे धान प्रोक्योरमेंट मध्य व्याहत हबो। आमर आंदोलन प्रक्रिया 14 तारीख 15 तारीख 16 तारीख दिन हबो। कथा होची आमे ओडिशा जेहेतु चासी मानकर राज्य से मानकर पेट पाटनार कथा से मानकर अर्थनीतिर उन्नतिर सुधार कथा नहीं आम राजरास्ता को आसु से माने केवल गोटे इश्यू न था इश्यू तैयारी करो चेष्टा करसुनी आमे लोक मानक पे लड़ाई करजु से माने तांकर निजर क्षमता में लड़ाई करजु।